ଭୋଟର ଯେଉଁ କରେକ୍ସନ୍ ହେଲା ସେଥିରେ କଂଗ୍ରେସ କର୍ମୀମାନେ ପୁରା ଲାଗି ପଡ଼ି ଭୋଟର ଲିଷ୍ଟ ଫାଇନାଲ କରିଛନ୍ତି ଏବଂ ପୁରା ପ୍ରିପେୟାର ତୃଣମୂଳ ସ୍ତରରୁ ଘର ଭିତରୁ ଭୋଟର ଭାଇମାନଙ୍କ ସାଥିରେ ମିଶି କାମ ଆରମ୍ଭ କରିଛନ୍ତି ପ୍ରସ୍ତୁତ ସର୍ବଦଳ ବୈଠକରେ ଯଦି ଡିସାଇଡ଼ ହେବ ତୁରନ୍ତ ହଉ ୱେଲକମ୍ କଂଗ୍ରେସ ଦଳ ପ୍ରସ୍ତୁତ ଯେଉଁ ପ୍ରସ୍ତାବ ଦେଇଛୁ ତାଙ୍କ ମନୋପଲି ଉପରେ ପ୍ରାୟ 90% ସେ ପ୍ରସ୍ତାବ ଗ୍ରହଣ କରି ତାଙ୍କର କାଉନସିଲ ସରପଞ୍ଚ ସମିତି ମେମ୍ବର ଜିଲ୍ଲାପାଳ ଫାଇନାଲ 90% ବିଜେଡ଼ିର ଯେଉଁଠି ସୁବିଧା ତାଙ୍କ କ୍ୟାଣ୍ଡିଡେଟ୍ ଜିତିବେ 90% କ୍ୟାଣ୍ଡିଡେଟ୍କୁ ସେ ତାଙ୍କର ଫାଇନାଲ କରିଛନ୍ତି ଆମେ ଦେଇଛୁ ଆପ୍ଲିକେସନ୍ ଦେଇଛୁ ଅବଜେକ୍ସନ୍ ଦେଇଛୁ ରିଭ୍ୟୁ ଚାଲିଛି ଜଣାପଡ଼ିବ ଆହୁରି ଲାଷ୍ଟ ଡେଟ୍ ରଖିଛନ୍ତି 19 ତାରିଖ 19 ତାରିଖ ପରେ ଜଣାପଡ଼ିବ କ'ଣ ଫାଇନାଲ ହେବ କିଛି ମୂଲ୍ୟ ନାହିଁ ଖାଲି ଧୂଆଁ ବାଣ ସର୍ବଦଳ ବାହାରୁଛ 90% ତାଙ୍କର ଫାଇନାଲ କରିଦିଅନ୍ତି କେଉଁଠି କାହାଙ୍କ ସରପଞ୍ଚ ଜିତିବେ କେଉଁଠି ସମିତି ମେମ୍ବର ଜିତିବେ ଜିଲ୍ଲା ପରିଷଦ ଜିତିବେ ୱାର୍ଡ଼ ମେମ୍ବର ଜିତିବେ 90% ତାଙ୍କ ଚଏସ୍ ଉପରେ ଫାଇନାଲ ହେଇଛି ଜିଲ୍ଲାପାଳମାନେ ଅଫିସରମାନେ କରିଛନ୍ତି କିନ୍ତୁ ଆମ ଜଟଣୀ ଏରିଆରେ 50-50 ହେଇଛି ମୁଁ ଜଗିଲି ବୋଲି 50 କଂଗ୍ରେସ 50 ବିଜେଡ଼ି ଆଉ ବିଜେପି କି ଜମା ଦେଇନାହାନ୍ତି ମୁଁ ଯାହା ଦେଖୁଥିଲି ଏ ଫୁଲ୍ ସଂଘର୍ଷ ଆମ ସଭାପତି କହିଲେଣି ଏଥର ପୁରା ସେ ଖୋଲିଦେବେ କିଛି ରଖିବେନି ତାଙ୍କ ସବୁ ଦୁଆର ଖୋଲିଦେବେ ଆଉ ଖୋଲିଦେଲେ ତ ଆମେ ମାଡ଼ି ଚାଲିଲୁ ଆମର ସଂଗଠନ ଅଛି ଖାଲି ଖୋଲିଦେଲେ ହେଲା ଆଉ